25 ବର୍ଷରେ ଲୋକ ଓଡ଼ିଶାବାସୀଙ୍କ ସେବାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ତ୍ତି ହୋଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି। ବିଜୁ ଜନତା ଦଳ ଶୁଭେଚ୍ଛୁ ସମର୍ଥକ ଯୁବ ଛାତ୍ର ମହିଳା ସମସ୍ତେ ଏକାଠି ହୋଇଛନ୍ତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଆଗକୁ ପୁଣି ଥରେ ଉତ୍ସର୍ଗିତ ହେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇ।